ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜି ଆପଣଙ୍କୁ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି। ଯଦି ନ୍ୟୁଜ୍ ଗୁଡ଼ାକ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପୁଣି ରାସନ କାର୍ଡରେ ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ହିତାଧିକାରୀଙ୍କୁ ମୁଣ୍ଡପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି। କିନ୍ତୁ ଗହମ ପାଇଁ ଲୋକଙ୍କ ଚାହିଦା ରହିଥିବାରୁ ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଗହମ ବନ୍ଦ କରି କେବଳ ଚାଉଳ ଯୋଗାଇ ଦେଉଥିଲେ। ଏବେ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ସରକାରୀ ଡାକ୍ତରଖାନାର ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ କେହି ଶାରୀରିକ ଆଘାତ ଦେବାକୁ ଚେଷ୍ଟା କରେ କି ଆଘାତ ଦିଏ, ସେ କ୍ଷେତ୍ରରେ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ପୁଲିସ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରୀ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଦେଶରେ ଥିବା ସରକାରୀ ଡାକ୍ତରଖାନା ଗୁଡ଼ିକରେ ଦିନକୁ ଦିନ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଏଣିକି କାର୍ଯ୍ୟକ୍ଷେତ୍ରରେ ଏଭଳି ପରିସ୍ଥିତି ଉପୁଜିଲେ ସମ୍ପୃକ୍ତ ହସ୍ପିଟାଲର ମୁଖ୍ୟ 6 ଘଣ୍ଟା ମଧ୍ୟରେ ନିକଟସ୍ଥ ପୁଲିସ ଷ୍ଟେସନରେ ଏତଲା ଦାୟର କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ କିମ୍ବା ନିର୍ଦ୍ଦେଶକ, ସମସ୍ତ ଏମ୍ସ ଏବଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସମସ୍ତ ହସ୍ପିଟାଲ ଓ ପ୍ରତିଷ୍ଠାନକୁ ଅବଗତ କରାଯାଇଛି। ଦମନକୁ ମିଳିଛି ଜାତୀୟ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ଦମନକୁ ମିଳିଛି ଜାତୀୟ ପୁରସ୍କାର। ଏହି ଘୋଷଣା ପରେ ପୁରା ଦମନ ଟିମ୍ ଉତ୍ସାହିତ ହୋଇଛି। ଆଜି ଟିମ୍ ସଦସ୍ୟମାନେ ଖୁସି ମନାଇଥିବା ବେଳେ ପୁରସ୍କାରକୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। 2000 ମସିହାରେ ରିଲିଜ୍ ହୋଇଥିଲା ଦମନ। ରିଲିଜ୍ ପରେ ଓଡ଼ିଆ ଦର୍ଶକଙ୍କ ପ୍ରଶଂସା ସାଉଣ୍ଟିଥିଲା। ରେକର୍ଡ ପରେ ରେକର୍ଡ ଭାଙ୍ଗିଥିଲା ଏହି ଫିଲ୍ମ। 2 ମାସରୁ ଅଧିକ ସମୟ ଧରି ବିଭିନ୍ନ ସିନେମା ହଲରେ ପଡ଼ିଥିଲା। ଲୋକମାନେ ଫିଲ୍ମର ମଜା ଉଠେଇଥିଲେ। ଡିମାଣ୍ଡ ଦେଖି ପ୍ରଯୋଜନା ସଂସ୍ଥା ଫିଲ୍ମକୁ ହିନ୍ଦୀ ଭାଷାରେ ଡବିଂ କରିଥିଲା ଆଉ ରିଲିଜ୍ ମଧ୍ୟ କରାଯାଇଥିଲା। ଜାତୀୟ ସ୍ତରରେ ଫିଲ୍ମକୁ ଭଲ ସଫଳତା ମିଳିଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ମୋବାଇଲ ବ୍ୟାଙ୍କିଂ ଆପ୍ ୟୋନୋର ସେବାକୁ ଆରମ୍ଭ କରିଛି। ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ନାହିଁ, ସେମାନଙ୍କୁ ମଧ୍ୟ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଯେ କୌଣସି ବ୍ୟାଙ୍କର ଗ୍ରାହକମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ ପାଇଁ ୟୋନୋ ଆପ୍ ବ୍ୟବହାର କରିପାରିବେ। ଦେଶର ବୃହତ୍ତମ ବ୍ୟାଙ୍କର ଏହି ପଦକ୍ଷେପ ୟୁପିଆଇ ପେମେଣ୍ଟ ଆପ୍କୁ କଡ଼ା ଟକ୍କର ଦେବ ବୋଲି ଜଣାପଡ଼ୁଛି। ଯଦି ଆପଣଙ୍କର ଏସ୍ବିଆଇ ଆକାଉଣ୍ଟ ନାହିଁ, ବର୍ତ୍ତମାନ ଆପଣ Paytm, Google pay, PhonePe app ଭଳି ୟୁପିଆଇ ପେମେଣ୍ଟ ପାଇଁ ଏସ୍ବିଆଇର ୟୋନୋ ଆପ୍ ବ୍ୟବହାର କରିପାରିବେ। ଚଳିତ ବର୍ଷ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ପ୍ରେସମିଟ୍ ଜରିଆରେ ମତଦାନର ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଜାମ୍ମୁ କାଶ୍ମୀରରେ ଏଥର ତିନୋଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ କରାଯିବ। ତେବେ ଅକ୍ଟୋବର 4 ତାରିଖରେ ଭୋଟ ଗଣତି କରାଯିବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ଦୀର୍ଘ 10 ବର୍ଷ ପରେ ଏଥର ମତଦାନ କରିବାକୁ ଯାଉଛି ଜାମ୍ମୁ କାଶ୍ମୀର। 10 ବର୍ଷ ପରେ ଏଠାରେ ନିର୍ବାଚନ ହେବାକୁ ଯାଉଛି। ଭୂକମ୍ପ ପରେ ଜାପାନକୁ ଘାରିଲାଣି ଘୂର୍ଣ୍ଣିଝଡ଼ ଭୟ। ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାଇକ୍ଲୋନ୍ ହାମ୍ପିଲ୍। ଟୋକିଓ ଉପକୂଳରେ ରହୁଥିବା କିଛି ଲୋକଙ୍କୁ ତୁରନ୍ତ ଘରୁ ବାହାରି ସୁରକ୍ଷିତ ସ୍ଥାନ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘୂର୍ଣ୍ଣିଝଡ଼ ବର୍ତ୍ତମାନ ଟୋକିଓ ଉପକୂଳରେ ପହଞ୍ଚିଛି। ଜେଟିଡବ୍ଲ୍ୟୁସି ଅନୁଯାୟୀ, 2 ଦିନ ମଧ୍ୟରେ ସାଇକ୍ଲୋନ୍ ହାମ୍ପିଲ୍ ଅଧିକ ଶକ୍ତିଶାଳୀ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିଝଡ଼ ଆହୁରି ତୀବ୍ର ହେବାର ସମ୍ଭାବନା ଅଛି। ସାଇକ୍ଲୋନ୍ ହାମ୍ପିଲ୍ ଯୋଗୁଁ ରେଳବାଇ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। ଛଅଟି ବୁଲେଟ୍ ଟ୍ରେନ୍ ଲାଇନ୍ ସେବା ସ୍ଥଗିତ ରଖାଯାଇଛି। ଉତ୍ତର ଏବଂ ପୂର୍ବ ଜାପାନ ପାଇଁ ପ୍ରବଳ ବର୍ଷା, ପ୍ରବଳ ପବନ, ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ବିଷୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଇତିହାସ ରଚିଲା ଇସ୍ରୋ। ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଇସ୍ରୋ। କାଲି ସକାଳ 9:17ରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏସ୍ଏସ୍ଏଲ୍ଭି ଡି3 ରକେଟ୍ ଉତ୍କ୍ଷେପଣ କରିଛି। ଏହି ମିଶନ ଅଧୀନରେ ଦେଶର ନୂଆ ପୃଥିବୀ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ ଇଓଏସ୍-8 ଏବଂ ଏକ ଛୋଟ ଉପଗ୍ରହ ଏସ୍ଆର୍-0 ଡେମୋସାଟ୍ ଉତ୍କ୍ଷେପଣ କରାଯାଇଛି। ଏହି ଦୁଇଟି ଉପଗ୍ରହ ପୃଥିବୀଠାରୁ 475 କିଲୋମିଟର ଉଚ୍ଚରେ ଏକ ବୃତ୍ତାକାର କକ୍ଷପଥରେ ସ୍ଥାପିତ ହୋଇଛି। ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରି ଇସ୍ରୋ ଇତିହାସ ରଚିଛି। ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାର ଦେଶରେ ସାରା ଦୁନିଆ। ରୁଷ ଉପରେ ୟୁକ୍ରେନର ଆକ୍ରମଣ ପରେ ଏଭଳି ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛି ରୁଷିଆ। ରୁଷିଆ ସାଂସଦ ତଥା ସାଂସଦର ଉପସଭାପତି ମିକାଇଲ ସେରମେଟ ଏହି ବୟାନ ଦେଇଛନ୍ତି। ୟୁକ୍ରେନ ରୁଷିଆର କୁର୍ସ ଅଞ୍ଚଳରେ ଆକ୍ରମଣ କରିଥିବା ବେଳେ ରୁଷିଆ ସାଂସଦଙ୍କ ଏହି ବିବାଦୀୟ ବୟାନ ଆସିଛି। କୁର୍ସ ଆକ୍ରମଣରେ ବିଦେଶୀ ଅସ୍ତ୍ରଶସ୍ତ୍ର ମିଳିଥିବା ପ୍ରମାଣ ରହିଛି ବୋଲି କହିଛନ୍ତି ରୁଷ ସାଂସଦ। ଆଉ ଏହି କାରଣରୁ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ବୋଲି କହିଛନ୍ତି ମିଖାଇଲ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷ ସୀମାନ୍ତରରେ ସବୁଠାରୁ ଏହା ବଡ଼ ହମଲା ବୋଲି ଜଣାପଡ଼ିଛି। ରୁଷିଆରେ ହଜାର ବର୍ଗ କିଲୋମିଟରର ଅଞ୍ଚଳ ଉପରେ କବ୍ଜା କରିଥିବା ଦାବି କରିଛି ୟୁକ୍ରେନ। ଗତ 6 ଅଗଷ୍ଟରେ ୟୁକ୍ରେନ ସେନା ଏହି ଆକ୍ରମଣ କରିଥିଲା। ୟୁକ୍ରେନ ସେନା ରୁଷ ସୀମାରେ ଅନେକ ଭିତରକୁ ପ୍ରବେଶ କରିଥିବା ଦାବି କରିଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଆହୁରି ତୀବ୍ର ହୋଇଛି। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାରୁ ସତର୍କ ରହିବାକୁ 14 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ରାଜ୍ୟରେ ଦେଖା ଦେଇଥିବା ଆଳୁ ସଙ୍କଟକୁ ନେଇ ସବୁଠି ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଆଳୁ ସମସ୍ୟାକୁ ନେଇ ସରକାରଙ୍କ 24 ଘଣ୍ଟାର ମହଲତ ଦେଇଛି ନାଗରିକ ସୁରକ୍ଷା ମଞ୍ଚ। ଆସନ୍ତା 24 ଘଣ୍ଟାରେ ସଙ୍କଟ ଦୂର ନହେଲେ ମୁଖ୍ୟମନ୍ତ୍ରୀ ବାସଭବନ ଆଗରେ ଧାରଣାରେ ବସିବାକୁ ଚେତାବନୀ ଦିଆଯାଇଛି। ମାସେ ହେଲାଣି ଆଳୁ ସଙ୍କଟ ଲାଗି ରହିଛି। 100 ଟଙ୍କା 3 କିଲୋ ଆଳୁ, ଗୋଟିଏ ଦିନ ସରକାର ଚୁପ୍ ବସିଛନ୍ତି। ଆଳୁ ପ୍ରତ୍ୟେକ ସାଧାରଣ ଲୋକଙ୍କ ଆବଶ୍ୟକତା। ଦିନେ ଅଧେ ଆଳୁ ଦେଶ ଅଫିସରମାନେ ଫଟୋ ଉଠାଉଥିଲେ, ଏବେ ଅଫିସର କୁଆଡ଼େ ଗଲେ, ପ୍ରଶ୍ନ କରିଛନ୍ତି ନାଗରିକ ସୁରକ୍ଷା ମଞ୍ଚର ସଭାପତି।